ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜିନିଷଟା ବନାଉଛି। ତ ୟାକୁ ଜାଣିଛନ୍ତି ଏଇଟା କ'ଣ? କଦଳୀ ମଞ୍ଜା। ତ କେଉଁମାନେ ୟାକୁ ଖାଇବାକୁ ଭଲ ପାଆନ୍ତି କହିବେ ତ? ତ ଇଏ ତ କଷା ଲାଗେ, ଆକୁ ଟିକେ ଭଲସେ ବାଗେଇକି ବନେଇଲେ ବଢ଼ିଆ ଲାଗେ ଖାଇବାକୁ। ମୁଁ ଆଜି ଚେଷ୍ଟା କରୁଛି କଷା କେମିତି ନ ଲାଗିବା ପାଇଁ। ଚାଲନ୍ତୁ, କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ ବକ୍ସରେ କହିବେ ଆସିକି ତ। ମଞ୍ଜାକୁ କାଟିଦେଲି, ତ ତାକୁ ଟିକେ ସିଝେଇ ଦେବା, ନହେଲେ କଷା ଲାଗିବ। ତାକୁ ସିଝେଇକି ବି ଚିପୁଡ଼ିବାକୁ ପଡ଼ିବ, ନହେଲେ କଷା ଲାଗିବ, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଚାଲ ଟିକେ ସିଝେଇ ଦେବା। ନାଁଟି ତାର କଦଳୀ ଗଛ। ତଳଠୁ ଉପର ପର୍ଯ୍ୟନ୍ତ କୌଣସି ନଷ୍ଟ ହେବାର ନାହିଁ ଚାନ୍ସ। ସବୁ ଜିନିଷ ତାର ଲାଗିଯାଏ କାମରେ। କଦଳୀ ପଟୁଆକୁ ନେଇକି କଦଳୀ ପତ୍ର ପର୍ଯ୍ୟନ୍ତ ସବୁ କାମରେ ଲାଗେ। କଦଳୀ ପଟୁଆରେ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ବନା ହେଉଛି। ଆଉ କାର୍ତ୍ତିକ ମାସ ହେଲେ ଆମେ ପଟୁଆରେ ଡଙ୍ଗା ବନେଇ ଭସେଇ ଦେଉ। କଦଳୀ ଫୁଲର ଭଣ୍ଡା କେଡ଼େ ସୁନ୍ଦର ଲାଗେ ଖାଇବାକୁ। ତ କଦଳୀ, କଞ୍ଚା କଦଳୀ ହେଲେ ଆମେ ଭାଜି ଖାଉ, କଞ୍ଚା କଦଳୀରେ ଚିପ୍ସ ବନାଉ, ପାଚିଲା କଦଳୀରେ ଚକଟି ଖାଉ, ପାଚିଲା କଦଳୀରେ କେକ୍ ବନାଉ। ପତ୍ରରେ ତାର କେଡ଼େ ସୁନ୍ଦର ଖଲି ହୁଏ, ଖାଇବାକୁ କେତେ ଆନନ୍ଦ ଲାଗେ। ନାଁଟି ତାର କଦଳୀ ଗଛ। ଚେରଠୁ ପତ୍ର ପର୍ଯ୍ୟନ୍ତ କେବେ ବି ନଷ୍ଟ ହୁଏନି। ନାଁଟି ତାର କଦଳୀ ଗଛ। କେତେ ସୁନ୍ଦର ଲାଗେ ତାର ସବୁ ଆଇଟମ୍। ଯାହା ବି ବନାଅ, ଖାଇବାକୁ ପୁରା ସ୍ୱାଦିଷ୍ଟ। ତ ମୁଁ ଆଜି ବନେଇଥିଲି କଦଳୀ ମଞ୍ଜା ରାଇ। ଏତେ ସୁନ୍ଦର ଲାଗୁଥିଲା, ଟିକେ ବି କଷା ଲାଗୁନଥିଲା। ରହୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ